ମୁଁ ପ୍ରଥମେ ଏ ସରକାରକୁ ଧନ୍ୟବାଦ ଦେଉଛି, କମିଶନକୁ ଧନ୍ୟବାଦ ଦେଉଛି। 22 ବର୍ଷ ତଳର କେସ୍ ଯେଉଁ ଅଞ୍ଜନା ମିଶ୍ର ପାଇଁ କଂଗ୍ରେସ ଦଳ ଚାଲିଗଲା, ଯେଉଁ ତା ନାଁ ବିପିନ ବା ବିଶ୍ୱାଳ, ମହାରାଷ୍ଟ୍ରର ବମ୍ବେରେ ଲୁଚିକି ରହିଥିଲା ଗୋଟେ ରାଜମିସ୍ତ୍ରୀ, ମେକାନିକ ମିସ୍ତ୍ରୀ ହିସାବରେ ନାଁ ପରିବର୍ତ୍ତନ କରି ଧରା ପଡ଼ିଛି। ସରକାରଙ୍କୁ ଧନ୍ୟବାଦ ଦେଉଛି, ଅନୁସନ୍ଧାନ କରି ପୁରା ମାତ୍ରାରେ ଯଦି ସେ ଦୋଷୀ ତାକୁ ଷ୍ଟ୍ରଙ୍ଗ ଦଣ୍ଡ ଦେବା ଦରକାର, ୟା ଦ୍ୱାରା ଜନସାଧାରଣ ସଚେତନ ହେବେ।